Seno anak yang cikin. Rekran kain lain. Time tu, anak minta uyuk kita. Uyuk ke tu canap tu. Orang ni jauh sana, marang dia. Cikin kan? Alin tu kita je kenal. କୋଳରେ ଦୁଇ ବର୍ଷର ପୁଅ, ଆଖିରେ ଦୁଇ ପିଲାଙ୍କୁ ହରାଇବାର ଦୁଃଖ। ଦୁଇ ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ଇନ୍ଦୁ ଦେଢ଼ ମାସ ତଳେ ଦୁଇ ପିଲାଙ୍କୁ ହରାଇଛି। 70 ଦିନ ଧରି ସାନ ପୁଅ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରି କୋଳକୁ ଫେରିଛି। 9 ବର୍ଷର ଝିଅ ଓ 7 ବର୍ଷର ପୁଅକୁ ଅପପୁଷ୍ଟି ଛଡ଼ାଇ ନେବା ପରେ ଗାଁକୁ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିଥିଲା। ମୁଣ୍ଡ ଉପରେ ଛାତ ଘରର ପ୍ରତିଶ୍ରୁତି ସହ ସବୁ ସରକାରୀ ସୁବିଧା ଓ ସହାୟତାର ଭରସା ଦେଇଥିଲା ପ୍ରଶାସନ। ଆଉ ଏ ହେଉଛି ଇନ୍ଦୁଙ୍କ ସେହି ଅଧା ଆଜବେଷ୍ଟସ୍ ଅଧା ଖପର ଘରର ଚିତ୍ର। ହସ୍ପିଟାଲରୁ ଫେରିବା ପରେ ଏ ଘରେ ନୁହେଁ, ଅନ୍ୟ ଘରେ ମୁଣ୍ଡ ଗୁଞ୍ଜିଛି ଇନ୍ଦୁ। ଇନ୍ଦୁଙ୍କୁ ସାହାଯ୍ୟ କରିବାକୁ ଆଗେ ଆସିଥିବା ସ୍ଥାନୀୟ ସ୍କୁଲର ଶିକ୍ଷୟତ୍ରୀଙ୍କ କହିବା କଥା, ଭୂମିହୀନଙ୍କୁ ଆବାସ ମିଳିବ କି ନାହିଁ ବୋଲି ସ୍ଥାନୀୟ ଜନପ୍ରତିନିଧି କହିବା ପରେ ପକ୍କା ଘରେ ରହିବାର ସ୍ୱପ୍ନ ଛାଡ଼ି ଦେଇଛି ଇନ୍ଦୁ। ମାନେ ଜୋର ଜୋର ହେଇଥିଲା ସେତେବେଳେ ଇଆ ଡେଟ୍ ହେଲା ସେଇମାନେ, ଆଉ ଡେଟ୍ ହେଲିକିନା ଆମେ ଗୋଟେ ଝିଅ ଛୁଆଟାକେ ତ ଆମର ଘରେ ରହିଥିନା, ଆଉ ପୁଅ ଛୁଆଟା ଏଠେନି ରହିଥିନା, ଆଉ ଏଇ ପୁଅ ଛୁଆଟା ଡେଟ୍ ହେଲା ସେତେବେଳେ ହେଇ ଝିଅ ଛୁଆଟାକେ ଚାଲ ଆମର ଘର ନେଇକିନା ଯିବୁ କହିକିନା କହିଲି, ଆଉ ସେଇ ଝିଅ ଛୁଆଟାକେ ଆମର ଘରେ ନେଇଥିନା, ଆଉ ହେଇ ପୁଅ ଛୁଆଟା ଏଠେନି ଡେଟ୍ ହେଇଛି ସେଇଟାକେ ଚାଲ ମାଟି କାଟି କରିକିନା ଆମେ ଆସିବି କହିକିନା କହିଥିନୁ। ମୁଁ ବି ଗୋଟେ ହ୍ୟାଣ୍ଡିକେପ୍, ମୁଁ କେମିତି 1000 ଟଙ୍କାରେ ତାଙ୍କୁ ଆଣିକି ଆସିଥାନ୍ତି। ଆଣିକି ଆସିଲା ପରେ ସେମାନେ କହିଲେ କି ଇଟା ବାଲି ପଡ଼ିବ। ମୁଁ ଫୋନ୍ କଲା ପରେ ଗୋଟେ ଦିନ କହିଲେ ଠିକ୍ ଅଛି, କାଲିଠୁ ନିରଞ୍ଜନ ପକେଇବ। ମୁଁ ପରେ ବାରମ୍ବାର ଫୋନ୍ କରିଛି ତାଙ୍କୁ, 1000 ଟଙ୍କା ଦେଇଥିଲେ ତାଙ୍କ ଚିକିତ୍ସା ପାଇଁ, ଚିକିତ୍ସା ପାଇଁ ତାଙ୍କୁ ଆଣିବା ପାଇଁ ଅଙ୍ଗନବାଡ଼ି ମୁଁ ଯାଇଥିଲୁ ଆଣିବା ପାଇଁ। ଫାର୍ଷ୍ଟ ଥର ଯାଇଥିଲୁ ଟିକେ ଓଜନ କମିଥିଲା ପୁଅର, ଛାଡ଼ିଲେ ନାହିଁ। ସେତେବେଳେ ବିଡ଼ିଓ ଗାଡ଼ି ଦେଇଥିଲେ ଅବଶ୍ୟ, ତାପରେ ମୁଁ ବିଡ଼ିଓଙ୍କୁ କହିଲି 15 ତାରିଖ ଡାକିଛନ୍ତି, 15 ତାରିଖ ଡିସଚାର୍ଜ ହେବ। ତ ସେମାନେ କହିଲେ ଠିକ୍ ଅଛି ଗାଡ଼ି ନେବ। ତାପରେ ସେ ମୋବାଇଲ୍ ସ୍ୱିଚ୍ ଅଫ୍ କରିଦେଲେ ଆଜ୍ଞା, ଆଉ ଫୋନ୍ ହିଁ ଉଠେଇଲେ ନାହିଁ, ଫୋନ୍ ଲାଗିଲେ। ଦୁମାଳ ଗାଁରେ ଅଛନ୍ତି ଅନେକ ହିନ୍ଦୁ, ଯେଉଁମାନେ ନିଜ ଛୋଟ ପିଲାଙ୍କୁ ଅପପୁଷ୍ଟିର ଆଁରୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛନ୍ତି। ଗାଁରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରୁ ଛୋଟ ପିଲାଙ୍କ ଛତୁଆ ଓ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ବୋଲି ଏଠାକାର ପାଚିକା କହନ୍ତି। କିନ୍ତୁ ଦୁଇ ପିଲାଙ୍କ ଜୀବନ ଯିବା ପରେ ଗାଁରେ କେତେ ନିର୍ବଳୁଆ ଓ ନିର୍ବୁଦ୍ଧିଆ ପିଲା ଅଛନ୍ତି ତାର ହିସାବ କାହା ପାଖରେ ନାହିଁ। ଲକଡାଉନରେ ଶୁଖିଲା ଖାଦ୍ୟ ଦେଉଥିଲୁ, ଆଉ 1 ତାରିଖ ଦିନ ଆମେ ଛତୁଆ ଓ ଅଣ୍ଡା ବଣ୍ଟନ କରୁଛୁ, ଆଉ 2 ବର୍ଷରୁ 3 ବର୍ଷ ଛୁଆମାନଙ୍କୁ ଆମେ ଚିକି ଦେଉଛୁ। ଏଇ ଚିକି ଆସୁଛି, ସେ ଚିକି ଦେଉଛୁ। ଗାଁରେ ପିଇବା ପାଣି ପାଇଁ ମହିଳା ପାଖ ନଦୀ ଉପରେ ନିର୍ଭର କରନ୍ତି। ନଦୀ ଭିତରେ ଛୋଟ ଚୁଆ କରି ସେଉଠୁ ପାଣି ଆଣି ପିଉଛନ୍ତି ଅନେକ ପରିବାର। ଗାଁ ଭିତରେ କିଛି ନଳକୂପ ଅଛି, ଟ୍ୟାଙ୍କ ବି ବସିଛି, ହେଲେ ନା ନଳକୂପ ପାଣି ବ୍ୟବହାର ଉପଯୋଗ ହୋଇଛି, ନା ପାଣି ଟାଙ୍କିରୁ ପାଣି ଯୋଗାଣ ହେଉଛି। ପାଣି ଆକୁ ବ୍ୟବହାର କରି ହେଉଛି ବାକୁ ପିଉଛ ଆଉ ତୁମେ? ହଁ ପିଉଛ, କିନ୍ତୁ ଏବେ ମଇଳା ହେଇଯାଇଛି ବହୁତ। କୋଉଠୁ ପାଣି ଆଣି ପିଉଛ? ନଦୀ। ନଦୀ କୋଉଠି? ଏଇ ପାଖରେ ଅଛି। ନଦୀ ପାଣି ଆଣି ପିଉଛ? ହଁ। କେମିତି ତାକୁ ଗରମ କରିକି ନା କ'ଣ ସିଝେଇକି? ନାହିଁ, ଏମିତି ପିଉଛ, ଅଧା ମାନେ ଗରମ କରିକି ନା ଅଧା ମାନେ ଏମିତି। ଆଚ୍ଛା, ନଦୀ ପାଣି ପିଇବାଟା ସ୍ୱାସ୍ଥ୍ୟ ପକ୍ଷରେ ଖରାପ, ଏଇଟା କଥା ଜାଣିଛୁ ନା? ନା ଜାଣିଛୁ। ତ ଦେହ ଖରାପ ହେଉଥିବ? ହଁ। ତ ଆମ ପାଇଁ କିଛି ସୁବିଧା ନାହିଁ, ବର୍ଷା ପ୍ରୋବ୍ଲେମ ହେଇଗଲେ ପୁରା ନଦୀ ତ ପୁରା ଫୁଲ୍ ହେଇଯାଏ, ସେତେବେଳେ ନଦୀ ଯେତେବେଳେ ଅଟୁବ ସେତେବେଳେ ଆମେ ପାଣି ପିଇପାରୁଛୁ ଆଉ ନାହିଁ। ହଁ, ସବୁଦିନେ ସାର ଏଇଠୁ ପାଣି ନେଉଛୁ, ଆଉ ନଦୀ ନ ଅଟିଲେ ନା ଯେଉଁଠି ଝରଣା ବାହାରେ ସେଇଗାର ଆମେ ଖୁଡ଼ି ଖୁଡ଼ି ଖୋଜି ଖୋଜିକିନା ନେଉଛୁ ପାଣି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଛରେ ପଡ଼ିଥିବା ଦମାଳ ଗାଁରେ ପ୍ରାୟ 150 ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଗାଁ ବା ଜଣେ ଦୁଇଜଣଙ୍କୁ ଛାଡ଼ିଦେଲେ ପକ୍କା ଘର ଏମାନଙ୍କ ପାଇଁ ସ୍ୱପ୍ନ। 3 ବର୍ଷ ତଳେ କିଛି ପରିବାରକୁ ମିଳିଥିବା ଶୌଚାଳୟ ବି ପାଣି ଅଭାବରୁ ବ୍ୟବହାର ଉପଯୋଗୀ ହୋଇପାରିନି। ବ୍ୟବହାର କରୁନାହିଁ ଆଉ ସୁବିଧା କାହିଁ, ପାଣି ସୁବିଧା ତିଆରି ହେଇକି ଭାଙ୍ଗିଗଲାଣି। ହଁ,
ହଁ ବନ୍ଦ କରିଦେଇଛେ, ଇଆଡ଼େ ଖପରା ରଖା ହେଇଛି। ଏଇଟା ବି ଚାଲୁନି? ନାଇଁ, ଦୁଇ ଜଣଙ୍କର ନା ଜଣଙ୍କର? ମାଆର ଗୋଟେ, ମୋର ଗୋଟେ। କିନ୍ତୁ କିଛି କାମ ଦେଉନି? ନାଇଁ। ଶୌଚ ପାଇଁ କୁଆଡ଼େ ବାହାରକୁ ଯାଉଛ? ଆଜ୍ଞା, ଶୌଚ ପାଇଁ ବାହାରକୁ ଯାଉଛ? ବାହାରକୁ। ଅପପୁଷ୍ଟି ଯନ୍ତ୍ରଣା ସହ ଯୋଡ଼ି ହୋଇ ରହିଛି ପିଇବା ପାଣି କଷ୍ଟ। ଖଣି ଅଞ୍ଚଳରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଝରଣା ପାଣି ହିଁ ଏ ଦମାଳୁ ଅଞ୍ଚଳର ଏକମାତ୍ର ଭରସା। ଦମାଳୁ ଗାଁରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଓ କ୍ରିଷ୍ଣାଙ୍କ ସହ ସୁଦାମ ବାରିକ ଓ ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।